ବିରତିପରେ ସ୍ୱାଗତ। 36 ଦିନର ଆନ୍ଦୋଳନ ପରେ ଆନ୍ତଃମନ୍ତ୍ରୀସ୍ତରୀୟ ଓ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ବୈଠକରେ କୌଣସି ନିଷ୍କର୍ଷ ବାହାରିପାରିନାହିଁ, ଫଳରେ ଆନ୍ଦୋଳନ ଜାରି ରଖିଛନ୍ତି ହଜାର ହଜାର ଶିକ୍ଷକ। ଗତକାଲି ସନ୍ଧ୍ୟାରେ ସଚିବାଳୟରେ ବସିଥିବା ବୈଠକରେ ମିଳିତ ମଞ୍ଚ ତିନିଟି ଦାବି ଉପସ୍ଥାପନ କରିଥିଲା। ସତ୍ୟପାଠ ଉଚ୍ଛେଦ, ସପ୍ତମ ବେତନ କମିଶନ ସହ ଆନ୍ଦୋଳନ ବେଳେ 2016ରେ ଥିବା ବକେୟା ଦରମା ପ୍ରଦାନ କରାଯାଉ ବୋଲି ଦାବି ଉପସ୍ଥାପନ କରାଯାଇଥିଲା। ମାତ୍ର ଦାବି ସମ୍ପର୍କରେ କୌଣସି ନିଷ୍କର୍ଷ ବାହାରି ନଥିବା ବେଳେ ତିନି ଦିନ ପରେ ଆଲୋଚନା ହେବ ବୋଲି ମନ୍ତ୍ରୀସ୍ତରୀୟ କମିଟି କହିଥିବା ମିଳିତ ମଞ୍ଚ କହିଛି। ତେବେ 36 ଦିନର ଆନ୍ଦୋଳନ ପରେ ଯେଉଁ ମନ୍ତ୍ରୀସ୍ତରୀୟ ଏବଂ ଶିକ୍ଷକ ଅଧ୍ୟାପକଙ୍କ ଭିତରେ ବୈଠକ ହୋଇଥିଲା ଏବଂ ଆଲୋଚନା ଚାଲିଥିଲା, ଆଲୋଚନାର କୌଣସି ପ୍ରକାର ନିଷ୍କର୍ଷ ବାହାରିପାରିନାହିଁ, ଫଳରେ ଆନ୍ଦୋଳନ ଆଜି ବି ଜାରି ରହିଛି। ତେବେ ବର୍ତ୍ତମାନର କ'ଣ ସ୍ଥିତି ରହିଛି ସିଧାସଳଖ ଯିବା ଲୋୟର ପିଏମ୍ଜି ଉପସ୍ଥିତ ଅଛନ୍ତି ପ୍ରତିନିଧି ଆମ ସହିତ ନିରୁପମା ବେହେରା ସିଧାସଳଖ। ନିରୁପମା, ବର୍ତ୍ତମାନ ବି ଜାରି ରହିଛି ଶିକ୍ଷକ ଏବଂ ଅଧ୍ୟାପକଙ୍କ ଆନ୍ଦୋଳନ, ଦାବି ପୂରଣ ହେଲା ନାହିଁ, କ'ଣ ସରକାରଙ୍କ ତରଫରୁ ନିଷ୍କର୍ଷ ବାହାରିଥିଲା, କ'ଣ ପାଇଁ ଦାବି ତାଙ୍କର ପୂରଣ ହୋଇପାରୁନାହିଁ? ଆଜିକୁ ଠିକ 37 ଦିନ ହୋଇଛି ଯୋଗମାୟା, ଏବେ ବି ରାଜରାସ୍ତାରେ ବସିଛନ୍ତି ଶିକ୍ଷକ ଓ ଅଧ୍ୟାପକମାନେ। 37 ଦିନ ଭିତରେ ଥରେ ନୁହେଁ ଦୁଇଥର ନୁହେଁ ତିନି ଥର ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହେଲା ଏବଂ ଆଲୋଚନା ବିଫଳ ହେଲା। ବିଫଳ ହେବା ପରେ ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି, ଯେ ଜିଦ୍ରେ ଅଟଳ ଶିକ୍ଷକ ଓ ଅଧ୍ୟାପକ ଯେ କୌଣସି ପରିସ୍ଥିତିରେ ରାଜରାସ୍ତା ଛାଡ଼ି ଯିବେ ନାହିଁ। ପଚାରି ଦେଖିବା ଯେ ଗତକାଲି ରାଜ୍ୟ ସରକାରଙ୍କ ସହିତ ଯେଉଁ ଆଲୋଚନା ହୋଇଥିଲା, ମୁଖ୍ୟତଃ କେଉଁ ବିଷୟରେ ଆଲୋଚନା ହେଲା, କାହିଁକି ବିଫଳ ହେଲା ଏହି ବୈଠକ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। ରାଜ୍ୟ ସରକାରଙ୍କ ସହିତ କେଉଁ ଦିଗରେ ଆଲୋଚନା ହେଲା ଯାହାକୁ ନେଇ ଆପଣମାନେ ସନ୍ତୁଷ୍ଟ ହେଲେ ନାହିଁ, ନା ରାଜ୍ୟ ସରକାର ଆପଣଙ୍କ କଥାରେ ଏକମତ ହେଲେ ନାହିଁ? ନାଇଁ ଦେଖନ୍ତୁ, ଆମେ ଯେଉଁ କାଲି ଆଲୋଚନାକୁ ଯାଇଥିଲୁ, ଆମେ ଆଶାବାଦୀ ଥିଲୁ ଯେ ରାଜ୍ୟ ସରକାର ବୋଧ ହୁଏ ଗ୍ରାଣ୍ଟିନେଡ୍ ପଲିସିଟାକୁ ରିମାର୍କ କରିବେ ଏବଂ ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ଦେବେ। କିନ୍ତୁ କାଲି ଯେଉଁ ଆଲୋଚନା ଥିଲା ତାକୁ ଅଭୂତପୂର୍ବ ଆଲୋଚନା ଥିଲା, ଯେଉଁଟା ଗୋଟିଏ ବର୍ଷ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠାଇ ଦେଇଥିଲେ ଯେ ଆଫିଡେଭିଟ୍ ଦେବାକୁ ପଡ଼ିବନି। ଇଣ୍ଟର ମିନିଷ୍ଟ୍ରାଲ କମିଟି ମଧ୍ୟ ତାକୁ ଘୋଷଣା କରିସାରିଥିଲେ, ଲିଖିତ ଦେଇଥିଲେ କେହି ଆଉ ଆଫିଡେଭିଟ୍ ଦେବେନି। କାଲି ସେ ଆଫିଡେଭିଟ୍କୁ ଆଉଥରେ ପୁନରୁଦ୍ଧାର କରାହେଲା, ଅର୍ଥାତ୍ କହିଲେ ଆପଣ ଆଫିଡେଭିଟ୍ ଦିଅନ୍ତୁ ଏବଂ 2017 ଝିଅକୁ ଗ୍ରହଣ କରନ୍ତୁ, ଯେଉଁଟାକି ଆମ ପକ୍ଷେ ଅସମ୍ଭବ ଥିଲା। ତେଣୁ ଅଲଗା ଦାବି କଥା ସେ ଜମା ଆଲୋଚନା କଲେନି, ଅଲଗା ଦାବି କହିଲେ ଆପଣ ଆକୁ ନିଅନ୍ତୁ, ଉଠନ୍ତୁ, ତା ପରବର୍ତ୍ତୀ ଅବସ୍ଥାରେ ଏ ଫ୍ରେଶ୍ ଦାବି ଆମେ ତାକୁ ଆଲୋଚନା କରିବୁ। ଅର୍ଥାତ୍ ୟାକୁ ଦେଖିବାକୁ ଗଲେ 37 ଦିନ ହେଲା 30 ଲକ୍ଷ ପିଲାଙ୍କର ପାଠପଢ଼ା ବନ୍ଦ ରହିଛି, ରାଜ୍ୟ ସରକାର ସେଥିରେ ଜମା ଦୃଷ୍ଟିଗୋଚର କରୁନାହାନ୍ତି। ଆପଣ କହିଲେ କି ଆପଣ ଆନ୍ଦୋଳନ ଜାରି ରହିବ, ଆମେ ପୁଣି ଆଫିଡେଭିଟ୍ ଦେଇ ଆପଣଙ୍କ କଥାରେ ରାଜି ନ ହେବୁ ବୋଲି ଆପଣ ତାଙ୍କୁ ଜଣେଇଲେ? ନାଇଁ, ଆମେ କହିଛୁ ଆମେ ଆଫିଡେଭିଟ୍ ଦେବୁ ନାହିଁ, ଅତି ବେଶୀରେ 2017 ଯେଉଁ ନେଇପାରୁ, କିନ୍ତୁ ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ଆମକୁ ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନ ଉଠିବାର ନାହିଁ, ଏ ଆନ୍ଦୋଳନ ଗ୍ରାମାଞ୍ଚଳ ଯିବ, ପିଲାମାନେ ସାମିଲ ହେବେ, ଅଭିଭାବକ ସାମିଲ ହେବେ। କେତେଦିନ ଆପଣ ଏମିତି ଯେଉଁଭଳି ଭାବରେ ଖରା ବର୍ଷା ତୁଆକୁ ତୁଆ ବର୍ଷା ମଧ୍ୟ ରହୁଛି, କେତେଦିନ ଆପଣ ଏମିତି ଆନ୍ଦୋଳନରେ ବସିବେ? ଦେଖନ୍ତୁ, ଏଇଭଳି ସରକାର ପାଖରେ କେତେ ଦିନର ସମ୍ପର୍କ ନାହିଁ, କଥା ହେଉଛି ଗୋଟେ ମାନସିକତାର ପରିବର୍ତ୍ତନ ନହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। କାରଣ ଯେଉଁ ଆପଣ ଆଶାବାଦୀ ଅଛନ୍ତି, ଆପଣ ତ ବାରମ୍ବାର ଆଲୋଚନା କଲେଣି ରାଜ୍ୟ ସରକାରଙ୍କ ସହିତ, ତଥାପି ସରକାର ଶୁଣୁନାହାନ୍ତି, କେତେଦିନ ଏମିତି ବସି ରହିବେ? ଦେଖନ୍ତୁ, ସରକାର ତାଙ୍କର ମାନସିକତାର ଅଭାବ ଯୋଗୁଁ ଏଠି ହେଇପାରୁନି, ତେଣୁ ଆମେ ତ ଆଶାବାଦୀ ତ ଅଛୁ, ଯେତେ ଦିନ ପର୍ଯ୍ୟନ୍ତ ଏ ଦାବି ପୂରଣ ହୋଇଛି ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଜାରି ରଖିବୁ, ସ୍କୁଲ କଲେଜ ବି ଖୋଲିବ ନାହିଁ, ଆଗାମୀ ଦିନରେ ଏ ଆନ୍ଦୋଳନକୁ ଗ୍ରାମାଞ୍ଚଳକୁ ନେବୁ ଏବଂ ଆଗାମୀ ନିର୍ବାଚନରେ କିଭଳି ଭାବରେ ଏ ସରକାର ମାନେ ପତନ ଘଟିବ ସେଇଟା ଆମେ ନେବା ପାଇଁ ବାଧ୍ୟ। ଆଗକୁ ଆନ୍ଦୋଳନର କ'ଣ ପନ୍ଥା ରହିବ ଆପଣ ଚିନ୍ତା କରୁଛନ୍ତି? 37 ଦିନ ହେଇଗଲା ଏଭଳି ବସିଛନ୍ତି କିନ୍ତୁ ଫଳ ଶୁଣା। ଆପଣ ରାଜ୍ୟ ସରକାରଙ୍କ ମାନସିକତା ଦେଖନ୍ତୁ, ଗତକାଲି ମନ୍ତ୍ରୀ ପରିଷଦ ବୈଠକ ଆମକୁ ଡକାଗଲା ଏବଂ ସେଠି ଯେଉଁ କିମ୍ବୁଦ କୁମ୍ବାଗର କଥା କରାଗଲା, ଯେଉଁ ପଲିସିକୁ ଆମେ ଅକ୍ଟୋବର 23, 2017 ବିରୋଧ କରିଆସୁଛୁ, ସେଇ କଥାକୁ କାଲି ପ୍ରେସ୍ ନୋଟ୍ରେ ବାହାର କରିଛନ୍ତି। କ'ଣ ମାନସିକତା? ଏ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ରହିବ କି ନାହିଁ ଆଜି ପ୍ରଶ୍ନବାଚୀ, ଆନ୍ଦୋଳନ ତ ଆହୁରି ବହୁତ ଆଗକୁ ଯିବ ଏବଂ ଦରକାର ପଡ଼ିଲେ 4.5 କୋଟି ଜନତା, ଆପଣ ଯେଉଁ ଭାବୁଛନ୍ତି ଓଡ଼ିଶାର ଜନସାଧାରଣ କାଜି, ଦେଖନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଜିରୋ କାଜୁଆଲିଟି ହେଇଛି, ମୁଁ ବହୁତ ଜନହିତକର କାମ କରିଛି, ଏ ବାତ୍ୟାରେ କିଛି ପ୍ରଭାବ ନଥିଲା। କିନ୍ତୁ କ'ଣ, ଏଇ ଯେଉଁ ବାତ୍ୟାରେ ଯଦି ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ ଆପଣମାନେ ଗତକାଲି ଦେଖିଛନ୍ତି 60,000 ଲୋକ ରାଜରାସ୍ତାରେ ଥିଲେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରାଜ୍ୟ ସରକାର କରିଥିଲେ ସେ ପ୍ରଶ୍ନ, ଏବଂ ସମସ୍ୟାର ସମାଧାନ ନ କରି ତାକୁ ଯଦି ଆହୁରି ଗୁନ୍ଥି ଗୁନ୍ଥି ଚାଲିବେ ସେ ଗଣ୍ଠି ପଡ଼ିବ, ଆଉ ସେ ଗଣ୍ଠି ଯେତେବେଳେ ଦୃଢ଼ ହେଇଯିବ, କହୁଛନ୍ତି ଆନ୍ଦୋଳନ ଏମିତି ଆଗକୁ ବଢ଼ିବ ପଛେ ଆପଣ ଓହରିବେ ନାହିଁ କୌଣସି ପରିସ୍ଥିତିରେ, ଯେତେ ବି ପ୍ରତିକୂଳ ପରିସ୍ଥିତି ଆସୁ, ଯେତେ ବି ରାଜ୍ୟ ସରକାରଙ୍କର ରହୁ ନେଗେଟିଭ, କିନ୍ତୁ ଏ ଶିକ୍ଷକ ସମାଜ ସଂକଳ୍ପବଦ୍ଧ, ପ୍ରତିଶ୍ରୁତିବଦ୍ଧ, ପ୍ରତିବଦ୍ଧବଦ୍ଧ ମଧ୍ୟ, ଏ ଆନ୍ଦୋଳନ ଆହୁରି ଆଗକୁ ଚାଲିବ, ବହୁତ ଆଗକୁ ଚାଲିବ, ଯେଉଁ ପର୍ଯ୍ୟନ୍ତ ଯୋଗମାୟା ଯେଉଁ କଥା କହୁଥିଲେ ଯେକୌଣସି ପରିସ୍ଥିତି ଆସୁନା କାହିଁକି ରାଜ୍ୟ ସରକାର
ତାଙ୍କର ମୁଖ୍ୟ ଦାବି ଯାହା ରହିଛି ଯେ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ପ୍ରଦାନ କରନ୍ତୁ, ଯଦି ତାହା ନ ମାନୁଛନ୍ତି ତେବେ ସେମାନେ ରାଜରାସ୍ତାରୁ ଓହରିବେ ନାହିଁ କି ଆନ୍ଦୋଳନ ପ୍ରତ୍ୟାହୃତ କରିବେ ନାହିଁ। ଏହିଭଳି ଭାବରେ 60,000 ଶିକ୍ଷକ ରାଜରାସ୍ତାରେ ବସି ରହିବେ ଏବଂ ଏଥିପାଇଁ ଯେଉଁ ପ୍ରକାରର ବି ମଧ୍ୟ କ୍ଷତି ହେଉଛି, ଯେଉଁ 30 ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହେଉଛନ୍ତି, ପାଠପଢ଼ା ବ୍ୟାହତ ହେଉଛି, ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ହେବେ। କେବେ ବି ଶିକ୍ଷକ ଆନ୍ଦୋଳନର ଯେଉଁ ଦାବି ରହିଛି ତାହା ଯଦି ପୂରଣ ନ ହୁଏ ତେବେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ବ୍ୟାହତ ଯୋଗୁଁ ସରକାରଙ୍କୁ ବି ସେମାନେ ଦାୟୀ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ।